ଶିଖର ଶ୍ରୋତାରୁ ବାଲି ଶୋଷି ନେଲେ ସାନ ବାବୁ। ଏ ସାନ ବାବୁ ସେଇ ସାନ ବାବୁ ଯାହାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସୁଛି ଏବଂ ଅଭିଯୋଗ ସେକ୍ସ ରାକେଟ୍ରେ ଯୌନ କେଳେଙ୍କାରୀରେ ଗିରଫ ହୋଇଥିବା ବ୍ଲାକମେଲର ଅର୍ଚ୍ଚନା ନାଗର ସହ ସମ୍ପର୍କକୁ ନେଇକି ଅଭିଯୋଗ ଆସୁଛି ଏବଂ ଅଭିଯୋଗ ବିଭିନ୍ନ ରାଜନୈତିକ ଦଳ ବିରୋଧୀମାନେ ଆଣିଛନ୍ତି। ତାଙ୍କ କୁଶପୁତ୍ତଳିକା ବି ତାହା କହିଛନ୍ତି। ଏବେ ପୁଣି ସେ ବିବାଦରେ ଦୟାକରି ଟିକେ ଭିଜୁଆଲକୁ ଚଲାନ୍ତୁ ଯେ କେମିତି ଶୋଷି ନେଉଛନ୍ତି। ଠିକ୍ ତାଙ୍କ ପ୍ୟାଲେସ୍ ପଛପଟେ ଖରସ୍ରୋତା ନଦୀ ଏବଂ ସେଇଠି ଯେଉଁ ବାଲି ଅଛି ବେଆଇନ ଭାବେ ବିନା ଲିଜ୍ରେ ତାକୁ ଦେଖନ୍ତୁ ମେସିନ୍ ଲଗେଇକି ଶୋଷି ନେଉଛନ୍ତି। ଅଭିଯୋଗ ହେଉଛି ଏ ମେସିନ୍ ସବୁ ଚାଇନାରୁ ଆସିଛି ଏବଂ ସିଧା ଯାଇକି ପଡ଼ୁଛି ପ୍ୟାଲେସ୍ ପାଖରେ ଏବଂ ଏ ଯେଉଁ ତିଆରି ହେଉଛି ବଙ୍ଗଲା ଆଲିଶାନ ବଙ୍ଗଲା ପ୍ରତାପ ଦେମଙ୍କର ସେଇ ବାଲିରେ ହେଉଛି। ଆଉ ରାଜସ୍ୱ ବିଭାଗ ଚୁପ୍ ଚୁପ୍ ରହିବନି କେମିତି। ପ୍ରମିଳା ମ୍ୟାଡ଼ାମ ତାଙ୍କ କ୍ୟାବିନେଟ୍ ସହଯୋଗୀ ତାଙ୍କ ଦଳର ଏବଂ ଏ ସରକାରୀ ଦଳର ଗୋଟେ ବଡ଼ ଫଣ୍ଡିଂର ମାଧ୍ୟମ ହେଉଛି ବାଲି ଏବଂ ବାଲି ମାଫିଆମାନଙ୍କୁ କେବଳ ଆଳି ବା କେନ୍ଦ୍ରାପଡ଼ାରେ ନୁହଁ ସାରା ରାଜ୍ୟରେ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସବୁଆଡ଼େ ବାଲି ମାଫିଆଙ୍କୁ ସୁରକ୍ଷା ଦେଉଛନ୍ତି ବିଧାୟକ ମନ୍ତ୍ରୀ ଶାସକ ଦଳର ବିଧାୟକ ମନ୍ତ୍ରୀ ସାଂସଦମାନେ। ଏବଂ ଇଏ ବଡ଼ ଏକ୍ଜାମ୍ପଲ ଯେଉଁଟା ଆସୁଛି ଶିଳ୍ପମନ୍ତ୍ରୀଙ୍କ ଅଞ୍ଚଳରୁ ଏବଂ ଶିଳ୍ପମନ୍ତ୍ରୀ ନିଜେ ବାଲି ଚୋରି କରି ନେଉଛନ୍ତି ବୋଲି ବିରୋଧୀ ଅଭିଯୋଗ ଆଣିଛନ୍ତି। ଏବଂ ଇଏ ସାଂଘାତିକ କଥା ଖରସ୍ରୋତାକୁ ଶୁଖେଇ ଦେଲେଣି ବାଲି ନେଇଗଲେଣି ଏବଂ ସିଧା ମେସିନ୍ ଲଗେଇକି ପକେଇ ଦେଉଛନ୍ତି ପ୍ୟାଲେସ୍ରେ ଏବଂ ୟାଠୁ ବଡ଼ ବିଡ଼ମ୍ବନା ଆଉ କ'ଣ ହୋଇପାରେ। ଏବଂ ତା ଯୋଗୁଁ ନଦୀବନ୍ଧ ବି ଦୁର୍ବଳ ହେଉଛି ଏବଂ ଇଏ ସାଂଘାତିକ ଅଭିଯୋଗ ଆସିବା ପରେ ବି ଜିଲ୍ଲା ପ୍ରଶାସନ ଚୁପ୍ ବସିଛି। ଇଏ ସବୁ ୟେସ୍ ସାନ ବାବୁ କରିକି ସବୁ କାମ କରେଇ ନେଉଛନ୍ତି ଏବଂ ସମସ୍ତେ ଜଳକା ହେଇକି ଚୁପ୍ ହେଇକି ଦେଖୁଛନ୍ତି। ଆପଣ ଭଲ କୁହନ୍ତି ବୋଲି ସମସ୍ତେ ଜାଣିଛନ୍ତି ମୁଖପାତ୍ର ଥିଲେ। ଆପଣ ଟିକେ ଆସି କୁହନ୍ତୁ ଯେ ଆପଣଙ୍କ ଏରିଆରେ ବାଲି କୁଆଡ଼େ ଯାଉଛି ଇଲିଗାଲି ୱିଦାଉଟ୍ ପରମିସନ୍ ୱିଦାଉଟ୍ ଅନୁମତି ଇଲିଗାଲି କୁହାଯାଉଛି। ଆପଣ ଟିକେ ସାହସ ଜୁଟେକି ଆସି କୁହନ୍ତୁ। ପ୍ରମିଳା ମ୍ୟାଡ଼ାମ ବିଲକୁଲ ରାଜଧର୍ମ ପାଳନ କରିବେନି। ତାଙ୍କ ଜିଲ୍ଲାରେ ବି ପ୍ରବଳ ଚୋରି ହେଉଛି ଲଘୁ ଖଣିଜ ସମ୍ପଦ। ଇଏ ଆଖିରେ ପଟି ମାରିକି ବସୁଛନ୍ତି କାରଣ ଇଏ ଗୋଟେ ଗୋଟେ ପାର୍ଟ ଏବଂ ମାଫିଆମାନଙ୍କୁ ସୁରକ୍ଷା ଦେବାରେ ବିଜୁ ଜନତା ଦଳ ଆଗରେ ସରକାର ଆଗରେ କାରଣ ଫଣ୍ଡିଂ ସେଠୁ ଆସୁଛି। ଇଏ ବଡ଼ ଫଣ୍ଡିଂର ଇଏ ବଡ଼ ମାଧ୍ୟମ। ମନରେ କୋହ ଓ କ୍ରୋଧ କାହାକୁ ପଚାରିବେ ପ୍ରଶ୍ନ କିଏ ଦେବ ଉତ୍ତର ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି କିଏ ବି ପାଟିରେ ତୁଣ୍ଡି ଦେଇ ବସୁ କିନ୍ତୁ ଆମେ କହିବୁ ରୋକ୍ ଠୋକ୍।